ଆପଣ ଜାଣିଛନ୍ତି କି ଅକ୍ଷୟ ତୃତୀୟା ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର ଦିନ ଅଟେ। ଅକ୍ଷୟର ଅର୍ଥ ଯାହା କେବେ ଶେଷ ହୁଏ ନାହିଁ। ଏହି ଦିନରେ କରାଯାଇଥିବା ପୁଣ୍ୟ କାମ କେବେ କମେ ନାହିଁ ବୋଲି ମାନ୍ୟତା ଅଛି। ଏହି ଦିନକୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତ୍ୟନ୍ତ ଶୁଭ ମନାଯାଏ। କୁହାଯାଏ ଯେ ଏହି ଦିନରେ ବିଷ୍ଣୁଙ୍କ କୃପାରେ ଧନ ସମୃଦ୍ଧି ଓ ସୁଖ ଅକ୍ଷୟ ହୁଏ। ଏହି ଦିନକୁ ଭଗବାନ ପରଶୁରାମଙ୍କ ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଏ। ଏଥିରୁ ଏହି ଦିନର ଧାର୍ମିକ ମାହାତ୍ମ୍ୟ ବହୁତ ଅଟେ। ପୌରାଣିକ କଥାରେ ଏହି ଦିନରେ ବ୍ୟାସଦେବ ମହାଭାରତ ଲେଖିବା ଆରମ୍ଭ କରିଥିଲେ ଓ ଶ୍ରୀ ଗଣେଶ ଏହାକୁ ଲେଖିଥିଲେ। ମାନାଯାଏ ଏହି ଦିନ ଦାନ ଧର୍ମ ବହୁତ ପୁଣ୍ୟ। ଏହାକୁ ଅକ୍ଷୟ ପୂର୍ଣ୍ଣ କୁହାଯାଏ, ଯାହା କେବେ ଶେଷ ହୋଇନଥାଏ। ପୁରାଣ ଅନୁସାରେ ଏହି ଦିନରେ ଗଙ୍ଗା ନଦୀ ପୃଥିବୀ ଅବତରଣ କରିଥିଲେ। ଏହା ଏହି ଦିନର ପବିତ୍ରତାକୁ ବହୁତ ବଢ଼ାଇଥାଏ। ଓଡ଼ିଶାରେ ଏହି ଦିନ ବିଶେଷ ଭାବେ ପାଳନ କରାଯାଏ। ଜଗନ୍ନାଥ ମନ୍ଦିରରେ ଏହି ଦିନ ଚନ୍ଦନଯାତ୍ରା ଆରମ୍ଭ ହୁଏ। ରଥ କାଟର ଶୁଭ ପକାଯାଏ। କୃଷକମାନେ ପ୍ରଥମେ ଚାଷ କାର୍ଯ୍ୟ ମଧ୍ୟ ଏହି ଦିନ ଆରମ୍ଭ କରିଥାନ୍ତି। ଏହା ହେଉଛି ଆମ ପ୍ରକୃତ ପରମ୍ପରା ଓ